नमस्कार आपण देखुछन्ति आमरी ओडिसा मु जागृति महंती बुलेटिन आरंभ करिबा आजिर बडो खबर कोने नवंक परे जोगेश सुंदरगढ़ विधायक जोगेश सिंह को दलरु निलंबन करिछि कांग्रेस। आज संध्या रे एनी कांग्रेस श्रृंखला कमिटी रो आवाहक अनंत सेठी सूचना देइछन्ति कहिछन्ति दल विरोधी कार्य पई जोगेश को सस्पेंड करा जाइछि। सेबडे कांग्रेस रो निलंबन आदेश को स्वागत करिछन्ति सुंदरगढ़ विधायक हेले कोनोसी दल विरोधी कार्य रे से संपृक्त नथिबा जोगेश खोलाखुली भाबरे कहिछन्ति। एथिसहित मुख्यमंत्री नवीन पटनायक को देशर सर्वश्रेष्ठ मुख्यमंत्री बोली कहिछन्ति जोगेश सिंह। तबे दीर्घ दिन धरी जोगेश को नहीं सस्पेंड जारी रही था सस्पेंस लागी रही था एवं आज देखंतु ट्विस्ट आसी नवंक परे जोगेश को नहीं सुंदरगढ़ विधायक जोगेश सिंह को दलरु निलंबन करिछि कांग्रेस। आज संध्या रे एने कांग्रेस श्रृंखला कमिटी आवाहक अनंत सेठी सूचना देइछन्ति कहिछन्ति दल विरोधी कार्य पई जोगेश को सस्पेंड करा जाइछि। सेबडे कांग्रेस रो निलंबन आदेश को स्वागत करिछन्ति सुंदरगढ़ विधायक किंतु कौनसे दल विरोधी कार्य रे से संपृक्त नथिले बोली कहिछन्ति। एथिसहित गुरुत्वपूर्ण कथा होउछि मुख्यमंत्री नवीन पटनायक को से देशर सर्वश्रेष्ठ मुख्यमंत्री रख्या देइछन्ति। उन्नीस पूर्वरु कांग्रेस रे कंपन नवदास दल छाड़िले एपटे सुंदरगढ़ विधायक जोगेश सिंह को दलरु सस्पेंड करिछि कांग्रेस। पीसीसी श्रृंखला कमिटी विधिबद्ध भावे एही घोषणा करिछि। राहुल समावेश रे जोग देबे नाही बोली कहिछन्ति जोगेश जहां तांको पई महंगा हेला बोली चर्चा होउछि। पीसीसी रो निष्पत्ति को स्वागत करिछन्ति जोगेश ता सहित विधायक पदरु इस्तफा देबे बोली जोगेश कहिछन्ति। एबने नवंक एंट्री पूर्वरु स्थानीय नेतांको सहित आलोचना करिछन्ति बीजेडी टीम समस्ते मिसि निर्वाचन लढिबाकु होइछि रणनीति। कांग्रेस बनाम कांग्रेस लढाई रे निर्णायक मोड दल भितरे आर पार रो टक्कर। राहुल सभा जोग नदेबा मंतव्य हेला महंगा। दलरु सस्पेंड हेले सुंदरगढ़ विधायक जोगेश सिंह। आज ही जोगेश विरोध में आक्शन इशारा करते पीसीसी श्रृंखला कमिटी मुख्य हेमानंद विश्वाल विभिन्न समय हाईकमांड को समालोचना कर चर्चा को आसते जोगेश नवंक रास्त जोगेश नहीं चर्चा भी होता। जोगेश कहते सुंदरगढ़वासी जहां चाहिए से ही अनुसार निष्पत्ति ने जोगेश विजेडी में मिशा नहीं चर्चा बढ़ी। जोगेश कहते निलंबन को से स्वागत कर सेपटे पीसीसी मुखिया निरंजन पटनायक दिल्ली में दल भितर विद्रोह ए रोग में कि मलम लगे निरंजन ताकु नहीं चर्चा। सेपटे नवदास दल चाड़ा नहीं विरोधी दल नेता कहते कौन से प्रभाव पड़े ना बारंबार दल विरोधी विपत्ति मीडिया रे एवं तांकु निकटवास कांग्रेस कमिटी रो अनुमोदन क्रमे तांकु दलरु निलंबित करागला सुना जाउछि वर्तमान आपनको सस्पेंड करा जाइछि दलरु कोन कहिबे मते त दलरु सस्पेंड करछन्ति कोन राहुल गांधी प्रोग्राम मोर व्यक्तिगत काम अछि मोर एरिया रे काम अछि नवीन पटनायक को प्रशंसा कले जे भारत रो श्रेष्ठ मुख्यमंत्री ओडिसा गर्व सेटा मु प्रशंसा करिछि। जे कोनोसी व्यक्ति जदि गोटे दल छाड़ी कर चली जाए किछ ना किछ खेती हुए किंतु से जो वैक्यूम सृष्टि हुए से पुणी पूरण हो जाए। तीनटा राज्यर निर्वाचन फलाफल को जदि आम अनुध्यान करवा जेकोसी राजनीतिक नेता कि राजनीति उपरे जहाँ रुचि अच्छी से निश्चित भाव स्वीकार कर प्रभाव ओडिशा रे पड़ो ही पड़े। सेपटे नवदास शंख फुंकिबा पूर्वरु झारसुगुड़ा रे सजबाज बिजेडी रे जेभली कोनोसी असंतोष देखा न दिए सेथिपई गुरुवार दल रे एक टीम झारसुगुड़ा जाई आलोचना करिछि। एक होटल रे विधायक प्रणव प्रकाश दास और संजय दास वर्मा उपस्थित रही बिजेडी दलीय पदाधिकारी एक रुद्ध द्वार बैठक करिथिले। एथिरे जिला सभापति किशोर कुमार महांती बावन जन दलीय पदाधिकारी जोग देथिले। परे विधायक नवदास बैठक में जोग दे समस्त कर्मी मिसी आगामी साधारण निर्वाचन में बिजेडी दल को जितेबा काम करिया पई आह्वान देथिले। किसी नहीं घर को जब अतिथि आसो तो कहीं तोड़ दिखती आम घर को सी आई आम दल को सी जोगदान कर डकला से आज कर्मी मान उद्बोधन देखते आम से चौबीस तारीख से जोगदान करी कही सभापति माननीय मुख्यमंत्री से संपर्क में सर्वशेष निष्पत्ति ने दल को सुदृढ़ हाँपाई जहाँ आवश्यक दल सभापति जहाँ निष्पत्ति करेंगे
ତାକୁ ସ୍ୱାଗତ କରାଯିବ। ଗୋଟିଏ ପଟେ ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସରେ ଛନକା, ସେପଟେ ଦଳକୁ ୱେଲକମ୍ ପାଇଁ ବିଜେଡିର ପ୍ରସ୍ତୁତି। ରାଜ୍ୟ ରାଜନୀତିର ଏହି ରୋଚକ ସ୍ଥିତି ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, News18 ଓଡ଼ିଆ। ପାଗଳ ମାତିଲା ଓଡ଼ଗାଁରେ, ରକ୍ତମୁଖା ହେଲା ଯେ କାଠ ଫାଳିଆରେ ପିଟି ପିଟି ନେଲା ଦୁଇ ଜଣଙ୍କ ପ୍ରାଣ। ପାଗଳ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଜଣ, ସେ ଭିତରେ ଅଛନ୍ତି ଜଣେ ଗର୍ଭବତୀ ମହିଳା। କାବୁ କଲାବେଳେ ପଥର ମାଡ଼ରେ ଆହତ ହୋଇଛନ୍ତି ଆଇଆଇସି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ ଦିଆଯିବ 2 ଲକ୍ଷ ଟଙ୍କା ଓ ଆହତଙ୍କର ମାଗଣା ଚିକିତ୍ସା କରିବେ ରାଜ୍ୟ ସରକାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବଜାରରେ ପାଗଳର ଉନ୍ମତ୍ତ କାଣ୍ଡ, ଫିଙ୍ଗିଲା ପଥର, କାଠ ଫାଳିଆରେ କଲା ଆକ୍ରମଣ। ଆକ୍ରମଣରେ ପରିବା ବଜାରର ରାତ୍ରି ଜଗୁଆଳି ଲୋଚନ ସେଠୀ ଓ ଆଉ ଜଣେ ବୃଦ୍ଧା ମଦନୀ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି ମଦନୀଙ୍କ ଗର୍ଭବତୀ ଝିଅ ସୁଲୋଚନା ଓ ଅନ୍ୟ ଜଣେ ବ୍ୟକ୍ତି ଅମୁଲି ବାରିକ। ଦୁହିଁଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲ। କାବୁ କଲାବେଳେ ପାଗଳର ପଥର ମାଡ଼ରେ ଆହତ ହୋଇଛନ୍ତି ଓଡ଼ଗାଁ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା। ଓଡ଼ଗାଁ ବଜାରରେ ପାଗଳ ଲୁହା ରଡ଼ରେ ସମସ୍ତଙ୍କୁ ବାଡ଼େଇକି ମାରିଦେଲା। ଆୟତ ବୋଲେ ଆପଣଙ୍କୁ ବାଡ଼େଇଦେବା, ଆପଣଙ୍କୁ ବାଡ଼େଇ ଆଉ କିଲୋମିଟର ଯାଇ ଆଉ ଜଣଙ୍କୁ ବାଡ଼େଇବ, ତାପରେ ଆଉ କିଲୋମିଟର ଯାଇ ଆଉ ଜଣଙ୍କୁ ବାଡ଼େଇବ। ଆୟତ ପୋଲିସ ଆସିଲେ ପୋଲିସ ବି ଆୟତ କରିପାରିଲେନି, ଆଇଆଇସି ବି ପଥର ମାରିଦେଇଛି, ଛାତି ଫାଟି ଯାଇଛି। ଗୋଟେ ବାଇଆ ଆସିକି ଫେଣି ବାଡ଼େଇ ଦେଇଛି ପଛପଟି ମୁଣ୍ଡକୁ, ମୁଣ୍ଡଟା ଫାଟି ଯାଇଛି। ତ ରାତି 2 ଆସି ମୋତେ ଫୋନ୍ କରେ, ତମ ବାପାକୁ ନୟାଡ଼ ଧରିକି ଆସିଲୁ, ତମେ ଆସ। ମୁଁ ଆସିଲେ ଆସି ବାପା ଆଉ ନାହାନ୍ତି, ଯାହା କ୍ଷତି ହେଇଛି ସବୁ ଯାହା ଆମକୁ ଦରକାର, କ୍ଷତି ପୁରୁଣି ସବୁ। ଏ ଜଘନ୍ୟ କାଣ୍ଡ ଘଟାଇଥିବା ମାନସିକ ବିକୃତ ବ୍ୟକ୍ତି ହେଲେ ପାଖ କୁଶଡିହି ଗାଁର ନିରଞ୍ଜନ ମଲ୍ଲିକ। ବୁଧବାର ରାତି ପ୍ରାୟ 2 ବେଳେ ହଠାତ୍ ନିରଞ୍ଜନ ମୁଣ୍ଡରେ ହୋଇଥିଲା ଭୂତ ସବାର। ଯାତ୍ରୀ ନିବାସ ପାଖରେ ଥିବା ରାତ୍ରି ଜଗୁଆଳି ଲୋଚନଙ୍କ ସହ ପ୍ରବଳ ପାଟିତୁଣ୍ଡ କରିବା ପରେ କାଠ ଫାଳିଆରେ କରିଥିଲା ଆକ୍ରମଣ। ଘଟଣାସ୍ଥଳରେ ଲୋଚନଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରକ୍ତମୁଖା ହୋଇ ଉଠିଥିଲା ନିରଞ୍ଜନ, ଆଗରେ ଯାହାକୁ ପାଇଲା ପିଟିଲା। ଡାକ୍ତର ଦେଖାଇବାକୁ ଆସି ଯାତ୍ରୀ ନିବାସରେ ଅପେକ୍ଷା କରିଥିବା ବୃଦ୍ଧା ମଦନୀ ଓ ତାଙ୍କ ଝିଅ ସୁଲୋଚନାଙ୍କୁ କରିଥିଲା ଅତର୍କିତ ଆକ୍ରମଣ। ନିରଞ୍ଜନର ଫାଳିଆ ମାଡ଼ରେ ମଦନୀଙ୍କ ପ୍ରାଣ ଯାଇଥିଲା। ଗୁରୁତର ଆହତ ହୋଇଥିଲେ ଗର୍ଭବତୀ ଝିଅ ସୁଲୋଚନା। ଲୋକେ ପୋଲିସକୁ ଖବର ଦେବା ପରେ ନିରଞ୍ଜନ କୁଆଡ଼େ ଗାଏବ ହୋଇଯାଇଥିଲା, ଭୋରୁ ଭୋରୁ ପୁଣି ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏକଜୁଟ ହୋଇ ନିରଞ୍ଜନକୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ସ୍ଥାନୀୟ ଲୋକେ ଦିନ ତମାମ ରାସ୍ତାରୋକ କରିବାରୁ ଶାନ୍ତି ରକ୍ଷା ପାଇଁ ନାକେଦମ ହୋଇଥିଲା ପୋଲିସ ଓ ପ୍ରଶାସନ। ଜମା ହୋଇଛନ୍ତି ବଜାରରେ, ସେଠୁ ଆଇଆଇସି ପାଖକୁ ଫୋନ୍ କରିବାରେ ଆଇଆଇସି କହିଲେ କାହିଁ ବାରମ୍ବାର ଫୋନ୍ କରୁଛ, ଆମେ କ'ଣ କରିବୁ, ତମେ ତ ଏତେ ଲୋକ ଅଛ, କିଛି କରିପାରୁନ ଭାଇକୁ ଦାବି। ଏ ତ ଗରିବ ଲୋକ ପେଟ ପାଇଁ ସେଠି ବାଚର ଥିଲା, ତା ପରିବାର କେମିତି ଚଳିବ, ତାକୁ କ୍ଷତିପୂରଣ କିଛି ଦେବେ ସରକାର ସହାୟତା ଆଉ କ'ଣ। ପୋଲିସ ଟୋଟାଲି ଉଦ୍ୟମ କରିନି, ଆଇଆଇସି ଆସିଥିଲା ସତ, କିନ୍ତୁ ତାକୁ ନ ଧରିକି ତାକୁ ଥାନାରେ ନ ଭର୍ତ୍ତି କରିକି ତାକୁ ଛାଡ଼ି ଦେଇକି ଏଠି ପଳେଇଲେ, ଆଉ ଓଲ୍ଡି କହିଲେ ତା ସହିତ ଯିଏ ଲାଗିବ ତା ନାଁରେ କେସ୍ ହେବ। କ'ଣ ପାଇଁ ସେ ଜିନିଷଟି ହେଲା, ସେ ଲୋକଟି ପାଗଳ କି ନୁହେଁ ତାର ଅନୁସନ୍ଧାନ ଜାରି ରହିଛି, ଏବଂ ଲୋକଟାକୁ ଆମେ ଆପ୍ରିହେଣ୍ଡ କରିକି ରଖିଛୁ ଆମ ପାଖରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଛୁ। ତା ସହିତ ଆମର ଯେଉଁ ଆଇଆଇସି ଓଡ଼ଗାଁ, ସେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଗୋଟେ ପଥର ଫିଙ୍ଗି ଖୁବ୍ ଜୋରରେ ତାଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ହୋଇଛି, ସେ ମେଡ଼ିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ। ପ୍ରଶ୍ନ ଉଠୁଛି, ପାଗଳ ରକ୍ତମୁଖା ହେବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଲୋକେ, କାହିଁକି ପୋଲିସ ଏତେ ଉଦାସୀନ ରହିଲା, ଯାହାର ପରିଣାମରେ 2-2 ଜୀବନ ଚାଲିଗଲା। ଏଥିପାଇଁ ଉତ୍ତରଦାୟୀ ରହିବ କି ପୋଲିସ? ନୟାଗଡ଼ରୁ ନବକିଶୋର ମିତ୍ର, News18 ଓଡ଼ିଆ। ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବଙ୍କ ପରେ ଯୋଗେଶକୁ ସସ୍ପେଣ୍ଡ କଲା ଦଳ, ଦଳ ବିରୋଧୀ କାର୍ଯ୍ୟ ପାଇଁ ପିସିସିର ଶୃଙ୍ଖଳା କମିଟିର କାର୍ଯ୍ୟାନୁଷ୍ଠାନ, ଏହାକୁ ସ୍ୱାଗତ କରିଛନ୍ତି ଯୋଗେଶ। ସେପଟେ ନବୀନଙ୍କୁ ପ୍ରଶଂସା ବି କରିଛନ୍ତି, ତେବେ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ନିଲମ୍ବନ ପରେ ଯୋଗେଶଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କ'ଣ ସେ କହୁଛନ୍ତି।
ଗୋଟେ ବଡ଼ କଥା ହେଉଛି, ପ୍ରଥମେ ହରିପ୍ରସାଦଙ୍କୁ ହରିଆ କହିଥିଲେ, ଟାର୍ଗେଟ କରିଥିଲେ ଏବଂ ପ୍ରସାଦକୁ କଡ଼ା ସମାଲୋଚନା କରିଥିଲେ ଏବଂ ନିରଞ୍ଜନକୁ ସମର୍ଥନ କରିଥିଲେ। ଏବେ ନିରଞ୍ଜନଙ୍କ ହାତ ଛାଡ଼ି ଯାଇଛନ୍ତି ଯୋଗେଶ ସିଂ, ଯାହାକୁ ନେଇ କଂଗ୍ରେସ ମହଲରେ ପୁରା କମ୍ପନ ହୋଇଛି। ସାର୍, ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ସସ୍ପେଣ୍ଡ ନିଲମ୍ବିତ କଲା, ଆପଣ ନିରଞ୍ଜନକୁ ସମର୍ଥନ କରୁଥିଲେ, କ'ଣ ପ୍ରତିକ୍ରିୟା ରହିବ? ମୁଁ ତ ନିଶ୍ଚୟ ସମର୍ଥନ କରୁଥିଲି, ମୁଁ ସେଥିରେ କୌଣସି ଭୁଲ ତ ନାହିଁ, ସମର୍ଥନ କରୁଥିଲି। ଯେ କଂଗ୍ରେସ ଆପଣଙ୍କୁ ନିଲମ୍ବିତ କାହିଁକି କଲା? ଆଶ୍ଚର୍ଯ୍ୟ କଥା ସେଇଟା, ଯିଏ ନିଲମ୍ବନ କରିଛନ୍ତି ସେମାନେ ହିଁ ଜାଣିବେ ଯେ କ'ଣ ପ୍ରକୃତରେ କାରଣ, କ'ଣ ଆପଣଙ୍କୁ କାହିଁକି ନିଲମ୍ବିତ କରାଗଲା? ମୁଁ ବି ଏବେ ଯାଏଁ ମୋତେ କୌଣସି ପ୍ରକାର ସୋକଜ ମଙ୍ଗା ଯାଇନି କି କିଛି ନାହିଁ, ମୁଁ ଜାଣିନି, ଆପଣମାନଙ୍କ ମାଧ୍ୟମରେ ଜାଣୁଛି ମୋତେ ନିଲମ୍ବନ କରାଗଲା କହିକି। ଆପଣଙ୍କର ଭୂମିକା ବର୍ତ୍ତମାନ କ'ଣ ରହିବ ନିଲମ୍ବନ ପରେ? ଭୂମିକା ଦେଖନ୍ତୁ, ଭବିଷ୍ୟତ କଥାଟା କେହି କହିପାରିବେନି, ମୁଁ ବି ସେଇଟା କହିପାରିବିନି, ଭବିଷ୍ୟତରେ କ'ଣ ହେବ ଦେଖାଯାଉ କ'ଣ ହେବ। ଆପଣ ନିଜେ କହିଥିଲେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେନି, 25 ତାରିଖରେ ତମାଣ୍ଡ ସମାବେଶକୁ ଆପଣ ଆସିବେ ନାହିଁ ଏବଂ ଅନେକ କାର୍ଯ୍ୟକ୍ରମରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ସେଇ ଆଧାରରେ ଆପଣ ନିଲମ୍ବିତ କରାଗଲା କି? ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି ମୁଁ ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ମୁଁ ଯୋଗଦାନ କରିପାରିବିନି, ଯେହେତୁ ମୋର ମାସେ ଆଗରୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଫିକ୍ସ ହୋଇଯାଇଛି, ମୋର ନିଜର ଜଣେ ତାଙ୍କର ପରିବାର ବାହାଘର ଅଛି, ମୁଁ 25 ତାରିଖ ବାହାଘର ଅଛି, 25 ତାରିଖ ମୁଁ ଏହା ନିହାତି ସେଠି ରହିବାର କଥା। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ କେଉଁଠି ଭୁଲ ହେଲା? ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇ ସାରିଛନ୍ତି, ଆଉ ଆମର ଅତୀତରେ ଅନେକ ନେତା ପ୍ରଶଂସା କରି ଯେହେତୁ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା ଯୋଗ୍ୟ ସେ ପ୍ରଶଂସା କରିଛନ୍ତି, ମୁଁ ବି ପ୍ରଶଂସା କରିଛନ୍ତି, ଯେହେତୁ ଆମର ରାଜ୍ୟର ବିକାଶ ଦିଗରେ ଆମେ ଆଗକୁ ଯାଇଛୁ, ସେଥିପାଇଁ ପ୍ରଶଂସା କରିଛି, ସେଥିରେ ଭୁଲ କ'ଣ ଅଛି? ତାହେଲେ ଆପଣଙ୍କ ଅଞ୍ଚଳର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହୋଇଛି? ହଁ ନିଶ୍ଚିତ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ବିଧାୟକ ଥିଲୁ, ଯେହେତୁ ରାଜ୍ୟ ସରକାରର ଆଶୀର୍ବାଦ ନହେଲେ ଅଞ୍ଚଳର ବିକାଶ ହୋଇପାରିବନି, ନିଶ୍ଚୟ ମୁଁ ତା ବିକାଶ ହେଇଛି। ତାହେଲେ ଆପଣ ବିଜେଡ଼ିକି ଯିବେ ନା କ'ଣ, କି ନ୍ୟୁଟ୍ରାଲ ରହିବେ କି କଂଗ୍ରେସରୁ ଲଢ଼ିବେ, କ'ଣ ରହିବେ ଆକ୍ଚୁଆଲି, କାରଣ ନିଲମ୍ବିତ ଖାଲି ଉଠି ଯାଇପାରେ? ମୁଁ ଭବିଷ୍ୟତ କଥା କହିପାରିବିନି, ଭବିଷ୍ୟତରେ କ'ଣ ହେବ ସେଟା ମୁଁ କହିପାରିବିନି, ଦେଖୁ ଭବିଷ୍ୟତରେ କ'ଣ ହେବଟା ଭବିଷ୍ୟତ ହିଁ କହିବ। ଭବିଷ୍ୟତରେ କ'ଣ କହୁନାହାନ୍ତି? ମୁଁ ଏବେ ଯେହେତୁ ଜ୍ୟୋତିଷ ନୁହଁ, ନିଶ୍ଚୟ ଭବିଷ୍ୟତରେ ଦେଖୁ କ'ଣ ହେବ, ସେ ଯେତେବେଳେ ହେବ ମୁଁ ଆପଣଙ୍କୁ ଜଣେଇଦେବି। ଏ ନେଇକି ଆପଣ ଫେରାଦ ହେବେ କି ଏଆଇସିସି ଅଧ୍ୟକ୍ଷଙ୍କ ନିକଟରେ, ଯେହେତୁ ଆପଣ ନିଲମ୍ବିତ କରାଯାଇଛି ଆପଣ ଫେରାଦ ହେବେ? ମୁଁ ମୋର ସେ ଆଦତ ନାହିଁ, ସେ ମୋର ସେ ଆଦତ ନାହିଁ, ମୋତେ ସସ୍ପେଣ୍ଡ କରାଯିବ, ମୁଁ ସାଙ୍ଗେ ବହୁତ କିଛି ଦିନ ତଳେ ମୁଁ ରିଜାଇନ୍ କରିବା, ବିଧାୟକ ପଦ ରିଜାଇନ୍ କରିବି। ରିଜାଇନ୍ ପରେ କ'ଣ ଭୂମିକା କ'ଣ ରହିବ? ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି, ସେବା କରିବି ଆଉ କ'ଣ ଅଛି, ମୋର 1 କୋଟି ଲକ୍ଷ୍ୟ ଲୋକଙ୍କର ସେବା କରିବାର, ଅଞ୍ଚଳର ଡେଭଲପମେଣ୍ଟ, ଅଞ୍ଚଳରେ ସେବା କରିବାର ସେଇ ଲକ୍ଷ୍ୟ ରହିବ ମୋର। ପ୍ରତିନିଧି ହିସାବରେ ଲୋକଙ୍କ ଜନସାଧାରଣ ଗୋଟେ ଛୋଟିଆ କର୍ମୀ ହିସାବରେ ଅଞ୍ଚଳର ବିକାଶ ପ୍ରତି ମୁଁ ଦୃଷ୍ଟି ଦେବି, ଅଞ୍ଚଳର ବିକାଶ କରିବି। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ସେଇଟା ସମୟ କହିବ, ଏବେ ଟିକେ ମୁଁ କହିପାରିବିନି, ମୁଁ କ'ଣ ହେବ କାଲି ମୋର ଯେଉଁଥିବି କେଉଁଠି ମୋତେ ଉପରେ ନିର୍ବାଚନ ସମୟ ଆଉ ଆପଣଙ୍କୁ ଅପେକ୍ଷା କରିବ? ମୁଁ ତ ସବୁବେଳେ ନିର୍ବାଚନ ଅଞ୍ଚଳରେ ରହୁଛି, ମୁଁ ଅଞ୍ଚଳରେ ବୁଲୁଛି, ଦେଖୁଛି, ଅଞ୍ଚଳର ସମସ୍ୟା ଦୂର କରୁଛି, ସବୁ ଅଞ୍ଚଳବାସୀଙ୍କ ସାଙ୍ଗରେ ଅଛି ମୁଁ, ସେ ନିର୍ବାଚନଟା ବଡ଼ କଥା ନୁହଁ, ମୁଁ ତ ଲୋକଙ୍କର ସେବା କରିବା ପାଇଁ ଆସିଛି, ମୁଁ ନିଶ୍ଚିତ ସେବା କରିବି। ଗୋଟେ ଆପଣ କହିଥିଲେ ଲୋକଙ୍କ ମତ ନେବେ, ପୁଣି ଲୋକଙ୍କର କେଉଁ ଯେମିତି ନବଦାସ ଯେଉଁ ଫର୍ମାଟ୍ରେ ମତ ନେଲେ, ଯେଉଁ ଫଣ୍ଡା ଆପଣେଇଲେ, ଆପଣ ସେଇ ଫଣ୍ଡା ଆପଣେଇକି ମତ ନେବେ? ଦେଖନ୍ତୁ, ଯେହେତୁ ଜନସାଧାରଣ ନିର୍ବାଚିତ କରୁଛନ୍ତି, ତାଙ୍କର ଆଶୀର୍ବାଦ ନହେଲେ ଆପଣ କୌଣସି ଜାଗାରେ ନେତା ହେଇପାରିବେନି, ପ୍ରତିନିଧି ହେଇପାରିବେନି, ତାଙ୍କର ଆଶୀର୍ବାଦଟା ଜଣ, ମୁଁ ନିଶ୍ଚୟ ଜନମତ ନେବି, ଲୋକଙ୍କର ମତ ନେବି, ଜନସାଧାରଣ ଯେଉଁ ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶକୁ ମୁଁ ପାଳନ କରିବି। ଅନନ୍ତ ସେଠୀ କହିଲେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ଆପଣ ଏମିତି କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ? ମୁଁ କହୁଛି ପୁରା ଆଶ୍ଚର୍ଯ୍ୟ କଥା, ମୁଁ ବି ଜାଣିନି ସେଇଟା, ମୋତେ କୌଣସି ପ୍ରକାର ଜଣେନି। ଯଦି ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାଟା ସେଇଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ଆପଣ କହୁନାହାନ୍ତି ଯେତିକି UPA ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରୁନାହାନ୍ତି? ଆଜି ଯିଏ ଆସିଥିଲେ ଭାରତ ସରକାର, ଯେତେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA ଗଭର୍ଣ୍ଣମେଣ୍ଟ ଥିଲା, ସସ୍ପେଣ୍ଡ କରୁନାହାନ୍ତି? ସେତେବେଳେ ବି ତ ସମସ୍ତେ, ଯେହେତୁ ଯେଉଁଟା ସତ୍ୟ, ଆଜି ଭାରତ ସାରାରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆମେ ଗର୍ବ, ଓଡ଼ିଆ ଜାତି ହିସାବରେ ଆମେ ଗର୍ବ କରୁଛୁ ଆମେ ସେଇଟା, ଯଦି ସେଇଟାକୁ ଆମେ ପ୍ରଶଂସା ଯଦି ଆପଣ ଦଳ ବିରୋଧୀ କାର୍ଯ୍ୟକ୍ରମ କହିବେ ହେଲେ ସେଇଟା ତେବେ ଥରେ ନୁହେଁ ବାରମ୍ବାର କହିଲେ ଯେ ଭାରତ ସାରାରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଏକଥା ବି କହିଲେ ଯେ ବର୍ତ୍ତମାନ କଥା ସେ କିଛି କହିପାରିବେ ନାହିଁ, ଆଗକୁ ହିଁ ଜଣାପଡ଼ିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଲୋକଙ୍କ ପାଇଁ ସୁନ୍ଦରଗଡ଼ ବାସିନ୍ଦାଙ୍କ ପାଇଁ ସେ ଆଗକୁ ମଧ୍ୟ କାମ କରିବେ। ଆଗକୁ ବି ଗୁରୁତ୍ୱପୂର୍ଣ୍ଣ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
କାଳିଆ ଯୋଜନାକୁ ସଫଳ କରିବା ପାଇଁ ମାରାଥନ ବୈଠକ ଆଜି ପ୍ରଥମେ ରାଜ୍ୟସ୍ତରୀୟ କମିଟି ବୈଠକ ପରେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ 66 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ଆସନ୍ତା 25 ସୁଦ୍ଧା ଡିବିଟି ଜରିଆରେ ଟଙ୍କା ମିଳିବ। 25ରେ ପୁରୀରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। କାଳିଆ ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତେ ବ୍ୟସ୍ତ, ସେଥିପାଇଁ ସଚିବାଳୟରେ ମାରାଥନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟି ବୈଠକରେ ପ୍ରଥମେ କାଳିଆ ଯୋଜନାର ସମୀକ୍ଷା ହୋଇଥିଲା। ଏହାପରେ ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିଲା ଆଲୋଚନା। 25 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ଶାସନ କଳ। 66 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ସବୁଜ ଫର୍ମରେ ଆବେଦନ କରିଛନ୍ତି ଏବଂ 1 ଲକ୍ଷ ହିତାଧିକାରୀ ନାମ ବାଦ୍ ଦେବା ପାଇଁ ଲାଲ ଫର୍ମରେ ଆବେଦନ କରିଛନ୍ତି। 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ 25 ତାରିଖରେ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ କର। ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି, ପ୍ରତି ବ୍ଲକରେ ପୁରା 3 ଶିଫ୍ଟ ବେସିସ୍ରେ ଚାଲିଛି। ଆମର ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜରଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ। 25 ତାରିଖରେ ପୁରୀରେ ସରକାର ଆୟୋଜନ କରିବେ ବିରାଟ ଚାଷୀ ସମାବେଶ। ସେହିଦିନ କାଳିଆ ଯୋଜନା ବାବଦ ଅର୍ଥ ହିତାଧିକାରୀଙ୍କୁ ଦେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ସେପଟେ ପ୍ରତି ବ୍ଲକରେ କାର୍ଯ୍ୟକ୍ରମର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟବେକ୍ଷକ ପଠାଯାଇଛି। ଓଡ଼ିଶାର ଲକ୍ଷେ ଚାଷୀଙ୍କ ସମାବେଶ ପରେ ହେବା କାର୍ଯ୍ୟକ୍ରମ ସେ ହେଉଛି ମାଲ୍ତିପାଟିପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି ସେ ରାସ୍ତା କରେ ହେବ। କାଳିଆ ଯୋଜନାରେ ଆମର ଯେଉଁ ପ୍ରଥମେ ଡିଲିସନ୍ ପାଇଁ ରେଡ୍ ଫର୍ମ ଅଲରେଡ଼ି ଏଣ୍ଟ୍ରି ସରିଛି, ଗ୍ରୀନ୍ ଫର୍ମ କଲେକ୍ସନ୍ ଲାଷ୍ଟ ଡେଟ୍ 15 ତାରିଖ ଥିଲା ସେଇଟା ବି ସରିଛି। ତାପରେ ଗ୍ରୀନ୍ ଫର୍ମକୁ ସେଗ୍ରିଗେଟ୍ କରାହେଇଛି କମ୍ପ୍ଲିଟ୍ ଆଉ ଇନକମ୍ପ୍ଲିଟ୍ କାଟାଗୋରିରେ। ଏବେ ଫାଷ୍ଟ କାମ ଚାଲିଛି କମ୍ପ୍ଲିଟେଡ୍ ଫର୍ମ ଗୁଡ଼ାକୁ ଆମେ ଡାଟା ଏଣ୍ଟ୍ରି କରୁଛୁ, ଯେଉଁଟାକି ଭଲ ସ୍ପିଡ଼୍ରେ ଚାଲିଛି ଆଉ ଆମେ ଟାଇମ୍ ଲାଇନ୍ ଭିତରେ ଡାଟା ଏଣ୍ଟ୍ରି ସାରିକି ତାପରେ ଷ୍ଟେପ୍ ନେବୁ। ଆମର ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି ଏଥିରେ ଆମର ଯେଉଁ ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିଲେ, ଆଜିର ଡେଟ୍ରେ ଚାଷୀ ଭାଇମାନେ ଆତ୍ମହତ୍ୟା କରିବେନି। ଯେଉଁ କିସ୍ତିରେ ସେମାନେ 5ଟି କିସ୍ତିରେ ଯେଉଁ 25,000 ଟଙ୍କା ଦେବେ ସେଥିରେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ। କାଳିଆ ଯୋଜନାରେ January 25 to February 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଗଞ୍ଜାମରୁ କୈଳାଶ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ମଣ୍ଡିରେ ଅବ୍ୟବସ୍ଥା ଏବଂ ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ, ସଚିବାଳୟ ଭିତରକୁ ଧସେଇ ପଶିବା ବେଳେ ପୁଲିସ୍ ସହିତ ମୁହାଁମୁହିଁ ହୋଇଛନ୍ତି କର୍ମୀ। ଘଟଣାରେ ବିଜେପି କୃଷକ ମୋର୍ଚ୍ଚାର ଅନେକ କର୍ମୀଙ୍କୁ ଗିରଫ କରିଛି ପୁଲିସ୍। ସମବାୟ, ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟର ଜୋରଦାର ପ୍ରତିବାଦ କରାଯାଇଛି। ଏଥିସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ସେବେଳେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, କହିଛନ୍ତି ବିଜେପି କୃଷକ ମୋର୍ଚ୍ଚା କେବଳ ନାଟକ କରୁଛି, ଚାଷୀଙ୍କର କଥା କହିବାର ତାଙ୍କର ନୈତିକ ଅଧିକାର ନାହିଁ। ମଣ୍ଡିରେ ଧାନ ଥାଇକିରି ଚାଷୀ ବାହାରୁ ଧାନ ମିଲର ବାହାରୁ ଧାନ କରୁଛି ଏବଂ ଭୂତ ଚାଷୀ ନକଲି ଚାଷୀ ନାଁରେ ସେ ଧାନକୁ ଏଣ୍ଟ୍ରି କରୁଛି, ଇଏ ପ୍ରମାଣ ଆମ ପାଖରେ ଅଛି। ଚିକିଟି ଦିଗ ପହଣ୍ଡି ସୂର୍ଯ୍ୟପତ୍ରଙ୍କ ଅଞ୍ଚଳର ଚାଷୀ ଆସିଛନ୍ତି, ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ, କେତେ ଟଙ୍କାରେ ଧାନ ବିକୁଛନ୍ତି? ସୂର୍ଯ୍ୟବାବୁ କହିଥିଲେ ଯଦି 1300 ଟଙ୍କାରେ ଧାନ ବିକ୍ରି ହେଉଥିବ ମୁଁ ଇସ୍ତଫା ଦେବି, 1300ରୁ କମ୍ରେ ବିକ୍ରି ହେଉଥିବାର ପ୍ରମାଣ ଧରିକି ଚାଷୀ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନୀତି ନୈତିକତା ନାହିଁ ଏ ପ୍ରକାରର ବିଷୟ ଚାଷୀମାନଙ୍କ ଉପରେ ଉଠାଇବା ପାଇଁ। ଯେଉଁ ପ୍ରସଙ୍ଗ ଉଠାଇଥିଲେ କି 1.5 ଗୁଣ ଆମେ ବୃଦ୍ଧି କରିବୁ MSP, ବୃଦ୍ଧି କଲେ କି? କଲେ ନାହିଁ। କହିଥିଲେ ସ୍ୱାମୀନାଥନ ରିପୋର୍ଟ ଆମେ ବୃଦ୍ଧି ଆପଣଙ୍କ କାର୍ଯ୍ୟକାରୀ କରିବୁ, କଲେ କି? କଲେ ନାହିଁ। ଯଦି ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଏଇଟାକୁ ମିଥ୍ୟା ବୋଲି ପ୍ରଚାରିତ ହେଲା ଏବଂ ଲୋକମାନେ ଜାଣିପାରିଲେ ସବୁ ମିଥ୍ୟା ପ୍ରତିଶ୍ରୁତି, ତାପରେ ଏ ପ୍ରକାରର କୁମ୍ଭୀର କାନ୍ଦଣା କାନ୍ଦିବାର କୌଣସି ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ଅଙ୍ଗନୱାଡ଼ି କର୍ମୀ, ଦରମା ବୃଦ୍ଧି ସାଙ୍ଗକୁ ସେମାନଙ୍କର ବିଭିନ୍ନ ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେମାନେ। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଫୁଲତୋଡ଼ା ଦେବା ସହିତ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଦୀର୍ଘଦିନ ହେବ ଅଙ୍ଗନୱାଡ଼ି କର୍ମୀଙ୍କୁ ଦାବି ହୋଇଆସୁଥିଲା,
ଏବେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7500 ଟଙ୍କା ହୋଇଛି, ସେଥିରୁ କେନ୍ଦ୍ରର ଅଂଶ 2700 ଟଙ୍କା। କେଉଁ ମୁହଁରେ କେନ୍ଦ୍ର ଅଧିକ ଟଙ୍କା ଦେଉଛି ବୋଲି ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଜେପି କହିଛି 7500 ଟଙ୍କା ମଧ୍ୟରୁ କେନ୍ଦ୍ର ସରକାର 4500 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 3000 ଟଙ୍କା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।